ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଆପଣମାନେ ଦେଖିପାରୁଛନ୍ତି, ଯେମିତିକି ମୋ ଆଗରେ ସବୁ ବହି ଗୁଡ଼ିକ ରହିଛି, ଓଡ଼ିଆ ସାହିତ୍ୟର ବହି ଗୁଡ଼ିକ। କେଉଁ ବହିଟି ଆବଶ୍ୟକ, କେଉଁ ବହିଟି ଅନାବଶ୍ୟକ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଏ ବହି ଗୁଡ଼ିକ ଥରେ ଦେଖି ନିଅନ୍ତୁ। ଏସବୁ ବହୁତ ଦରକାରୀ ବହି ଓଡ଼ିଆ ସାହିତ୍ୟର, ଏସ୍ ଏସ୍ ବି, ନେଟ୍ ଏବଂ ସିପେଟ୍ ଏଣ୍ଟ୍ରାନ୍ସ ଯେଉଁମାନେ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆମେ ସବୁ ବହି ଗୁଡ଼ିକ ଏବଂ ଲେଖକଙ୍କ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ଆସିବା ଓଡ଼ିଆ ସାହିତ୍ୟର ଇତିହାସ ଉପରେ। ତେବେ ଏଠି ଅଛି ମୋ ପାଖରେ ସର୍ବପ୍ରଥମ କେନ୍ଦ୍ର ସାହିତ୍ୟ ଏକାଡେମୀ ପ୍ରାପ୍ତ ସୂର୍ଯ୍ୟନାରାୟଣ ଦାସଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଟାକି ଚାରି ଖଣ୍ଡ। ତାପରେ ରହିଛି ପ୍ରଫେସର ବାଉରୀ ବନ୍ଧୁ କରଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ତାପରେ ଡକ୍ଟର ମାୟାଧର ମାନସିଂଙ୍କର ଓଡ଼ିଆ ସାହିତ୍ୟର ଇତିହାସ, ଡକ୍ଟର ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ତାପରେ ରହିଛି ବଂଶୀଧର ମହାନ୍ତିଙ୍କର ତିନି ଖଣ୍ଡ ଓଡ଼ିଆ ସାହିତ୍ୟର ଇତିହାସ। ତାପରେ ଚନ୍ଦ୍ର ପ୍ରଧାନଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ତାପରେ ଡକ୍ଟର ନଟବର ସାମନ୍ତରାୟଙ୍କର ଓଡ଼ିଆ ସାହିତ୍ୟର ଇତିହାସ। ଆଉ ତା ଉପରେ ଅଛି ପଠାଣି ପଟ୍ଟନାୟକଙ୍କର ମଧ୍ୟ ଓଡ଼ିଆ ସାହିତ୍ୟର ଇତିହାସ। ଏସବୁଥିରେ ଭିନ୍ନ ଭିନ୍ନ ତଥ୍ୟ ରହିଛି, କିନ୍ତୁ ତଳ ଚାରିଖଣ୍ଡି ଓଡ଼ିଆ ସାହିତ୍ୟର ଇତିହାସ ବହୁତ ଆବଶ୍ୟକ, କାରଣ ମୂଳ ତଥ୍ୟ କେବଳ ଏହି ଚାରି ଖଣ୍ଡ ବହିରେ ହିଁ ପାଇପାରିବେ ଆପଣମାନେ। ତା ଛଡ଼ା ପରକୁ ଆସିବା ଆମେ। ତାପରେ ଆବଶ୍ୟକ ଓଡ଼ିଆ ସାହିତ୍ୟର ଉନ୍ମେଷ ଉତ୍ତରଣ, ଦେବେନ୍ଦ୍ର ମହାନ୍ତିଙ୍କର ମଧ୍ୟ ତିନି ଖଣ୍ଡ ବହି ରହିଛି, ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ। ତାପରେ ଓଡ଼ିଆ ଉପନ୍ୟାସ ସାହିତ୍ୟର ପରିଚୟ, ପଠାଣି ପଟ୍ଟନାୟକ, ଦୁଇ ଖଣ୍ଡ, ପ୍ରଥମ ଭାଗ, ଦ୍ୱିତୀୟ ଭାଗ। ତାପରେ ଡକ୍ଟର ସୁରେନ୍ଦ୍ରନାଥ ପାଣିଗ୍ରାହୀଙ୍କର ଓଡ଼ିଆ ଉପନ୍ୟାସ ସାହିତ୍ୟର ଇତିହାସ। ତାପରେ ପ୍ରଫେସର ବାଉରୀ ବନ୍ଧୁ କରଙ୍କର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ। ତାପରେ ସୁରେନ୍ଦ୍ର ମହାନ୍ତିଙ୍କର ଓଡ଼ିଆ ସାହିତ୍ୟର ଆଦିପର୍ବ ଓ ଉତ୍ତର ମଧ୍ୟପର୍ବ, ଦୁଇ ଖଣ୍ଡ, ମଧ୍ୟପର୍ବ ଓ ଉତ୍ତର ମଧ୍ୟପର୍ବ, ଆଦିପର୍ବ, ଏମିତି ଦୁଇ ଖଣ୍ଡ ବହି। ତା ଛଡ଼ା ରହିଛି, ହଁ, ଆଉ ଗୋଟେ ଏଠି ବହି ରହିଛି, ଯେଉଁଟାକି ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟଙ୍କର ସାହିତ୍ୟର ଇତିହାସ ବହିଟି। ସିଏ ମଧ୍ୟ ବହୁତ ଉପାଦେୟ। ତାପରେ ଆମେ ଆସିବା, ଏଠି ଅଛି ଭାଷା ବିଭବ, ବିଜୟ ପ୍ରସାଦ ମହାପାତ୍ରଙ୍କର। ତାପରେ ରହିଛି ଭାଷା ବିଜ୍ଞାନ, ଭାଷା ବିଜ୍ଞାନୀ ଡକ୍ଟର ବାସୁଦେବ ସାହୁ। ତାପରେ ଓଡ଼ିଆ ଭାଷା ଆନ୍ଦୋଳନ ଓ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ପ୍ରବୋଧ କୁମାର ମିଶ୍ର। ତାପରେ ରହିଛି ଭାଷା ବିଜ୍ଞାନର ରୂପରେଖ, ଡକ୍ଟର ବାସୁଦେବ ସାହୁ। ଓଡ଼ିଆ ଭାଷାର ଉନ୍ମେଷ ଓ ବିକାଶ, ସିଏ ବି ସେହି ଡକ୍ଟର ବାସୁଦେବ ସାହୁଙ୍କର। ତାପରେ ଧ୍ୱନି ବିଜ୍ଞାନ, ପ୍ରଫେସର ଗୋଲୋକ ବିହାରୀ ଧଳ। ତାପରେ ରହିଛି ଓଡ଼ିଆ ଧ୍ୱନି ତତ୍ତ୍ୱ ଓ ଶବ୍ଦ ସମ୍ଭାର, ଡକ୍ଟର ଧନେଶ୍ୱର ମହାପାତ୍ର। ତାପରେ ଧ୍ୱନ୍ୟାଲୋକ, ଓଡ଼ିଶା ସାହିତ୍ୟ ଏକାଡେମୀ ଯେଉଁଟା ପୁସ୍ତକଟି ପ୍ରକାଶ କରିଛି, ସେ ଖଣ୍ଡିକ ମଧ୍ୟ। ତାପରେ ଉତ୍ତର ଆଧୁନିକତା ଏକ ପରିଚିତି, ଡକ୍ଟର ଦେବୀ ପ୍ରସନ୍ନ ପଟ୍ଟନାୟକ, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର, ଯେଉଁଟାକି ଉତ୍ତର ଆଧୁନିକତା ଉପରେ ତଥ୍ୟ ଆପଣମାନେ ପାଇପାରିବେ। ତାପରେ ରହିଛି ପ୍ରାଚ୍ୟ ପାଶ୍ଚାତ୍ୟ ଓ ପ୍ରାଦେଶିକ ସାହିତ୍ୟ ତତ୍ତ୍ୱ, ଡକ୍ଟର ଦିଲ୍ଲୀପ କୁମାର ସ୍ୱାଇଁଙ୍କର। ତାପରେ ଅଳଙ୍କାର ପ୍ରସଙ୍ଗ, ପ୍ରାଧ୍ୟାପକ ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା। ପାଶ୍ଚାତ୍ୟ ସାହିତ୍ୟ ଓ ସମୀକ୍ଷା ତତ୍ତ୍ୱ, ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ସାମ୍ପ୍ରତିକ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଡକ୍ଟର ଚିତ୍ତରଞ୍ଜନ ମିଶ୍ର। ଭାରତୀୟ ସାହିତ୍ୟ ତତ୍ତ୍ୱ, ଡକ୍ଟର ବନମାଳୀ ରଥ। ସାହିତ୍ୟ ତତ୍ତ୍ୱ ପ୍ରାଚ୍ୟ ପାଶ୍ଚାତ୍ୟ, ଅଧ୍ୟାପିକା ଜ୍ୟୋତ୍ସ୍ନାମୟୀ ପ୍ରଧାନ। ପ୍ରାଚ୍ୟ ଓ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଅନାଦିଚରଣ ଗାଣ। ଓଡ଼ିଆ ରୀତି ସାହିତ୍ୟ ପରମ୍ପରା ଓ ପୁରୋଦୃଷ୍ଟି, କୃଷ୍ଣଚନ୍ଦ୍ର ପ୍ରଧାନଙ୍କର। ତାପରେ ଏବେ ଆମେମାନେ ଆସିବା ଓଡ଼ିଆ ନାଟକର ଉତ୍ତରାଧୁନିକ ପର୍ବ, ଡକ୍ଟର ହେମନ୍ତ କୁମାର ଦାସ। ଓଡ଼ିଆ ନାଟ୍ୟ ସାହିତ୍ୟର ବିକାଶ ଧାରା, ଏ ପୁସ୍ତକଟି ମଧ୍ୟ, ଓଡ଼ିଶା ନାଟ୍ୟ ସାହିତ୍ୟର ବିକାଶ ଧାରା ଯେଉଁ, ଏ ଖଣ୍ଡିକ ଓଡ଼ିଶା ରାଜ୍ୟ ପାଠ୍ୟ ପୁସ୍ତକ ପ୍ରଣୟନ ପ୍ରକାଶନ ସଂସ୍ଥା, ପୁସ୍ତକ ଭବନ, ଭୁବନେଶ୍ୱର। ଏଇଟା ସରକାରୀ ପୁସ୍ତକ। ତାର ଲେଖକ ମଧ୍ୟ ଡକ୍ଟର ହେମନ୍ତ କୁମାର ଦାସ। ତାପରେ ନାଟକ ତତ୍ତ୍ୱ ବିଚାର, ନାରାୟଣ ସାହୁ। ତାପରେ ଓଡ଼ିଆ ନାଟକର ଇତିହାସ ପ୍ରତିଧ୍ୱନି ନୀଳାଦ୍ରି ଭୂଷଣ ହରିଚନ୍ଦନ, ନାଟକର ନବମୂଲ୍ୟାୟନ ଡକ୍ଟର ସଂଘମିତ୍ରା ମିଶ୍ର, ଓଡ଼ିଆ ନାଟକ ଉଦ୍ଭବ ଓ ବିକାଶ ଡକ୍ଟର ହେମନ୍ତ କୁମାର ଦାସ, ଓଡ଼ିଆ ନାଟକ ରଙ୍ଗମଞ୍ଚ ଡକ୍ଟର ହେମନ୍ତ କୁମାର ଦାସ, ଓଡ଼ିଆ ନାଟ୍ୟ ସାହିତ୍ୟ। ଏଇ ନାଟ୍ୟ ସାହିତ୍ୟ ପୁସ୍ତକଟି ମଧ୍ୟ ଓଡ଼ିଶା ରାଜ୍ୟ ପାଠ୍ୟପୁସ୍ତକ ପ୍ରଣୟନ ଓ ପ୍ରକାଶନ ସଂସ୍ଥା, ଭୁବନେଶ୍ୱର, ଏହାର ବି ଲେଖକ ଶ୍ରୀ ସର୍ବେଶ୍ୱର ଦାସ। ତାପରେ ଗଳ୍ପ ଦିଗନ୍ତ ଡକ୍ଟର ସୁରେନ୍ଦ୍ରନାଥ ଦାସ, କାଳଜୟୀ ଓଡ଼ିଆ ଗଳ୍ପ ପ୍ରଫେସର ଅନାଦିଚରଣ ଗାଣ। ତାପରେ ଏବେ ଆସିଲା ଗଳ୍ପ ଉପରେ। ଗଳ୍ପ, ଗାଳ୍ପିକ, ଗଳ୍ପାୟନ ଡକ୍ଟର ଦେବାଶିଷ ପାତ୍ର, ସ୍ୱାଧୀନତା ପରବର୍ତ୍ତୀ ପ୍ରମୁଖ ଗଳ୍ପସ୍ରଷ୍ଟା ଡକ୍ଟର ବ୍ରହ୍ମାନନ୍ଦ ଖୁଣ୍ଟିଆ, ଓଡ଼ିଆ ଗଳ୍ପ ଉନ୍ମେଷ ଉତ୍ତରଣ ପ୍ରଫେସର ବୈଷ୍ଣବ ଚରଣ ସାମଲ, ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିହାସ ଡକ୍ଟର ବୈଷ୍ଣବ ଚରଣ ସାମଲ। ତାପରେ ଏପଟେ ରହିଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର ଭୂମି ଓ ଭୂମିକା ବୈଷ୍ଣବ ଚରଣ ସାମଲଙ୍କର। ତାପରେ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି ଉପରେ ଡକ୍ଟର ଅଜୟ କୁମାର ମିଶ୍ର ଏବଂ କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଓଡ଼ିଆ ଲୋକ ସାହିତ୍ୟ ଓ ଲୋକ ସଂସ୍କୃତି, ଲୋକ ସାହିତ୍ୟ ତତ୍ତ୍ୱରୂପ କଳାରୂପ ଡକ୍ଟର କୃଷ୍ଣଚନ୍ଦ୍ର ପ୍ରଧାନ। ତାପରେ ଗବେଷଣା ଉପରେ ମଧ୍ୟ ଦୁଇଟି ପୁସ୍ତକ ରହିଛି ମୋ ପାଖରେ। ଗବେଷଣା ପ୍ରବିଧି ସମ୍ପାଦନା ଅନୁବାଦ କଳା ସୁବୋଧ କୁମାର ଚାଟାର୍ଜୀଙ୍କର, ଗବେଷଣା ପ୍ରକରଣ ସମ୍ପାଦନା ଅନୁବାଦ ପ୍ରବିଧି କୃଷ୍ଣଚନ୍ଦ୍ର ପ୍ରଧାନ ଏବଂ ନିର୍ମଳା କୁମାରୀ ରାଉତଙ୍କର, ଯେଉଁଟାକି ନେଟ୍ ପିଲାମାନଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକୀୟ। ତାପରେ ରହିଛି ଚର୍ଯ୍ୟା ଗୀତିକା ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କର, ଚତୁର ବିନୋଦ ଡକ୍ଟର ଦେବେନ୍ଦ୍ର ମହାନ୍ତିଙ୍କର, ଆଧୁନିକ ଉତ୍ତର ଆଧୁନିକ ଡକ୍ଟର ଦେବାଶିଷ ପାତ୍ର, ଆଧୁନିକ ଓଡ଼ିଆ କବିତା ପରିଚର୍ଚ୍ଚା ଶତ୍ରୁଘ୍ନ ପାଣ୍ଡବଙ୍କର, କବିତାର ମାନଚିତ୍ର ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କର, ସାହିତ୍ୟର ଗଠନ ରୀତି ଡକ୍ଟର ବୈଷ୍ଣବ ଚରଣ ସାମଲଙ୍କର, ଓଡ଼ିଆ ଗୀତିକାବ୍ୟ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତିଙ୍କର। ତା ଛଡ଼ା ଆହୁରି ମଧ୍ୟ ରହିଛି ସମାଲୋଚନାର ଦିଗ ଦିଗନ୍ତ ଡକ୍ଟର ଖଗେଶ୍ୱର ମହାପାତ୍ର, ଓଡ଼ିଆ ସାହିତ୍ୟ ସମାଲୋଚନାର ଇତିହାସ ଅସିତ କବି, ସାହିତ୍ୟ ଓ ସମାଲୋଚନା ପଠାଣି ପଟ୍ଟନାୟକ, ଓଡ଼ିଆ ସାହିତ୍ୟର କ୍ରମ ପରିଣାମ ପଣ୍ଡିତ ନୀଳକଣ୍ଠ ଦାସ, ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଇତିହାସ ଡକ୍ଟର ଅସିତ କବି, ଓଡ଼ିଆ ପ୍ରବନ୍ଧ ସାହିତ୍ୟ ପ୍ରଫେସର ବାଉରୀ ବନ୍ଧୁ କର, ଓଡ଼ିଆ ସାହିତ୍ୟରେ ରାଧାନାଥ ସତ୍ୟବାଦୀ ଯୁଗ ଡକ୍ଟର ବୈଷ୍ଣବ ଚରଣ ସାମଲ। ବିଶ୍ୱ ସାହିତ୍ୟ ପରିଚୟ ଯଦି ଆପଣ ପାଶ୍ଚାତ୍ୟ ଉପରେ ଜାଣିବାକୁ ଚାହୁଁଛନ୍ତି, ଏ ପୁସ୍ତକଟି ମଧ୍ୟ ସରକାରୀ ପୁସ୍ତକ ଅଟେ। ତାପରେ ରସକଲ୍ଲୋଳ, ତାପରେ ପ୍ରେମ ସୁଧାନିଧି, ଏଗୁଡ଼ିକ ମୂଳ ବହି। ତା ସହିତ ଓଡ଼ିଆ ସାହିତ୍ୟର ତତ୍ତ୍ୱ ତଥ୍ୟ ଡକ୍ଟର ଭୋଳାନାଥ ରାଉତ, ପାଶ୍ଚାତ୍ୟ ପ୍ରଭାବ କ୍ଷେତ୍ରବାସୀ ନାୟକଙ୍କର, ତାପରେ ସବୁଜରୁ ସାମ୍ପ୍ରତିକ ଡକ୍ଟର ନିତ୍ୟାନନ୍ଦ ଶତପଥୀ, ଆଧୁନିକ ଓଡ଼ିଆ କବିତା, ଆଧୁନିକ ଓଡ଼ିଆ କାବ୍ୟଧାରା ଡକ୍ଟର ନରେନ୍ଦ୍ରନାଥ ମିଶ୍ର, 70ରୁ ସହସ୍ରାଧିକ ପ୍ରଫେସର ନିତ୍ୟାନନ୍ଦ ଶତପଥୀ। କବିତା ଉପରେ ଯଦି ଆପଣ ଅଧିକ ଜ୍ଞାନ ଆହରଣ କରିବାକୁ ଚାହାନ୍ତି, ଓଡ଼ିଆ କାବ୍ୟ କବିତା ପ୍ରାଚୀନରୁ ସାମ୍ପ୍ରତିକ ଡକ୍ଟର ପ୍ରେମାନନ୍ଦ ମହାପାତ୍ର। ତା ସହିତ ବ୍ୟାକରଣ ପାଇଁ ଆପଣ ଏ ଦୁଇଟି ପୁସ୍ତକକୁ ମଧ୍ୟ ନେଇପାରିବେ। ଗୋଟିଏ ଓଡ଼ିଆ ଭାଷା ବ୍ୟାକରଣ ସୌରଭ, ଆଉ ଗୋଟେ ହେଉଛି ସର୍ବସାର ବ୍ୟାକରଣ। ତା ସହିତ ଶବ୍ଦକୋଷକୁ ମଧ୍ୟ ଆପଣ ସାହାଯ୍ୟ ନେଇପାରିବେ। ଏଠି ଆଉ ଗୋଟେ ଓଡ଼ିଆ ସାହିତ୍ୟର ଇତିହାସ ପ୍ରେମାନନ୍ଦ ମହାପାତ୍ରଙ୍କର ମଧ୍ୟ ରହିଛି, କିନ୍ତୁ ସେଥିରେ ତଥ୍ୟ କିଛି କିଛି ଭୁଲ ମଧ୍ୟ ରହିଛି। ଏସବୁ ପୁସ୍ତକକୁ ଆପଣମାନେ, ସବୁ ପୁସ୍ତକକୁ ଆପଣମାନେ ପଢ଼ିପାରିଲେ ଜାଣିପାରିବେ ଯେ କେଉଁ ପୁସ୍ତକରେ ଭୁଲ ଅଛି, କେଉଁଥିରେ ଠିକ୍ ଅଛି। କିନ୍ତୁ ଅଧିକାଂଶ ପୁସ୍ତକରେ ସଠିକ୍ ତଥ୍ୟ ରହିଛି, ଯେଉଁଟାକି ଆମେ ସର୍ଟ କୋଶ୍ଚିନ୍ ଯେତେବେଳେ ବାହାର କରୁଛନ୍ତି ସେଥିରେ ବହୁତ ସାରା ଭୁଲ ଦେଖିବାକୁ ପାଇଥାଉ ଆଉ ମଧ୍ୟ ଜାଣିପାରିଥାଉ। ଏଗୁଡ଼ିକ ପୁସ୍ତକ ଆପଣମାନଙ୍କୁ ନେଟ୍ ପରୀକ୍ଷା ସହିତ SSB preparation ପାଇଁ ବହୁତ ସହଯୋଗ କରିବ। ଆଉ ଏସବୁ ପୁସ୍ତକ ମୂଳ ବହି କହିବା ସହିତ ଆମେ ମୁଖ୍ୟ ବହି ମଧ୍ୟ କହିପାରିବା। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଭଲ ଲାଗିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଜୟ ଜଗନ୍ନାଥ।